Jagannatha Swami. Parama Brahma he Bolo Rama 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 Bolo Shyama Shyama he Giri. Jagannatha Swami. Parama Brahma he. Wow. Bolo Rama Rama Rama. Shyama Shyama he. Bolo Rama Rama Rama. Bolo Shyama. चका तल निवासी हे प्रभु चका डोला श्रीनील कंदरे हरि हे लगाई छलीला जय जय जगन्नाथ हे नीलाद्री मंडन कमला अंक विलासी हरि पलंगे शयन उठा सौभाग्य देवी मालो झंकड़े सारोला दंड चारी करदेबु मालो पथ जे मुकुला ना हुनी कटे मालो छु बड़ दूरे मोह कथा के कहिबो मालो तोहरिया गरे तुही मोर जननी लो मालो मुही तोर बुआ मोहर कंठरे बसी माल पद कही दिय बेसी समय कहवा को मोर समय अटी ना समस्त को दया रखी था प्रभु भाव गाही अल्प चाखिले जाणी आज्ञा अमृतर स्वाद অলপে ঘেনতি লোকে আজ্ঞা শিবঙ্ক প্রসাদ অলপ নল সুচি পুণি পারে ধ্বংস করি অলপ রাম নামরে পুণি পাপি যান্তি তরি
অল্প মণিরে পুণি আজি মিলে বহু ধন অল্প ভক্তিরে সন্তোষ হন্তি ভগবান হরি বল হুড়াহুড়ি পুণি কর তাড়ি দেব যাহার মন ভিত আজি পূরণ হইব আউ থরে পীর দর বারে করে অলি সকল সাগরে হই বল হুড়াহুড়ি শিব কর আউ সময় গাড়ু তুমি নাবর না বুড়ি যেমি নাব কু বাহিব সেমি যাব মু কহিলি বিষয়বস্তুর কাঠ পদ ধরিবা পাই না মো পদ ধরিবা পাই স্যার আপন কলে গেড়া বলে আজ্ঞা নাম পদকু ধ পদকু ধরতিলে তাও কুন এ তালুকু ধরিছি গেড়ু নাই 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 তুমি নাবর নাউরি এ যেমিতি নাবকু বাহিব সেমিতি নাব দিব এ বিধির বিধান এ কে করিব আলো সামান্য মোর বরণ্য সাহিত্য অনুরাগী মোর জ্ঞানীগুণী বিবেকী পণ্ডিত মহোদয় বিচারক আনন্তু গেড়ুরে বিধির বিধান কে করিব আন ভাগ্যে যাহা লেখা অছি মর্ত্য মণ্ডলরে জন্ম লভিলে অবশ্য মরণ অছি ইয়ে হচ্ছে মর্ত্য মণ্ডল ইয়ে মর্ত্য মণ্ডলক যিয়ে আসিছি সে মরিব জাত সহি ধ্রুব মৃত্যু স্যার মু মরিবি আহ মরি বলি তো কোন বঞ্চিবু রাধানাথ কহ কই রাধানাথ সে কোন কহিলে কোন কহিলে এ বুও কইলে চিরস্থায়ী নহে কিছি আজ্ঞা সকল চির জীবন যৌবন ধন পদ্ম পত্র আরে জীবন যৌবন আজ্ঞা পদ্ম পত্র আজি জীবন চিরস্থায়ী নুহে কিছু সকল অছি আরে ইয়ে চিরস্থায়ী হেই কেহি রহি নাই কি রহিবনি সবুবেলে মন চঞ্চল স্বভাবে ইয়ে মন চঞ্চল বাপারে তেণু ইয়ে উচি মর্ত্য মণ্ডল সেই রাধানাথ কহন্তি ইয়ে মর্ত্য মণ্ডল রে অবশ্য অছি মর সর্বগ্রাসী কাল প্রতি নিমিষরে করুছি
ପଲକ ପଡିବା ମାତ୍ର ଆଉ ସଖେ ହଉଛି ତେଣୁ ଗେଳୁ ରେ ମୁଁ କହିଲି ମୋ ବୟସ ତାର ସାର ସତ ଓଡ଼ିଆ ପଦେ ଗାଇବି ବଢୁଛି ବୋଲି ସାର ନାଇଁ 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 ୟା ନା ଉଚି ଶରୀର ସରି ସରି ଯାଉଥିବାରୁ ଶରୀର ତେଣୁ ଦେଖେ ବାପା ଓଡ଼ିଆ ପଦ ଗୋଟିଏ ପଦ କହିଲେ ଦେଖ ଏ ଆୟୁଷ ଶରୀର ଛିଦ୍ର ଘଟରେ ଧର ଆଜ୍ଞା ଛିଦ୍ର ଘଟରେ ଧର ଧରେ ଏ ଆୟୁଷ ରୂପକ ଶରୀର ଭିତରେ ଦେଖ ଏ ଆୟୁଷ ଶରୀରେ ଧର ଧରେ ଛିଦ୍ର ଘଟରେ ଧର ଧରେ ମୋ ମା ମାନେ ଯେମିତି ମାଠିଆରେ ପାଣି ଆଣି ଅଗଣାରେ ରଖିଥାନ୍ତି ଯଦି ଟିକେ ପଛପଟେ ଛିଦ୍ର ଥାଏ ପାଣି ଗୁଡାକ ଆସ୍ତେ ଆସ୍ତେ ନିର୍ଗତ ହୁଏ ଖାଲି କୁମ୍ଭ ପଡି ରହିଥାଏ ମର୍ତ୍ତ୍ୟ ମଣ୍ଡଳରେ ଜନ୍ମ ଲଭିଲେ ଅବଶ୍ୟ ଅଛି ମରଣ କିନ୍ତୁ ଜଣେ ମରୁନି ସେ ଜଣଙ୍କ କିଏ ହିରଣ୍ୟକଶିପୁ ଏ ବ୍ରହ୍ମାପୁରରେ ବଳିଆନ ଶିବ ବରରେ ବଳିଆନ ସତ୍ୟ ଯୁଗର ହିରଣ୍ୟକଶିପୁ ବିଚାରକୁ ଆଣନ୍ତୁ ସେ ଆଜି ଏଭଳି ବର ପାଇଛି ଅଗ୍ନିରେ ପୋଡ଼ିବନି ଜଳରେ ବୁଡ଼ିବନି କୌଣସି ଅସ୍ତ୍ରରେ ହାନି ହେବନି ହେ ଦିନରେ ମରି ପାରିବନି କି ରାତିରେ ମରି ପାରିବନି ନର ମାରିପାରିବେନି କି ପଶୁ ମାରିପାରିବେନି ଦେବତା ମାରିପାରିବେନି କି ରାକ୍ଷସ ମାରିପାରିବେନି ରାତିରେ ମରିବନି କି ଦିନରେ ମରିବ ଘରେ ମରିବନି କି ବାହାରେ ମରିବନି ତାହେଲେ ସେ ମରିବ କେମିତିରେ ସତ୍ୟ ଯୁଗର ରାଜା ହିରଣ୍ୟକଶିପୁ ଗେଡ଼ୁ ତା ନୁହଁ ଦେଖ ଇଏ ଶୁଣି ତକଟକର ରାଜା ବିଚାରକୁ ଆଣନ୍ତୁ ରାଣୀ ନା ହଉଛି କହିଆ ଶୁଣି ତକଟକର ରାଜା ହିରଣ୍ୟକଶିପୁ ରାଜବାଟିଟା ଦେଖିବାକୁ କେମିତି ଗୋଟାଏ ପଦ ଦେଖିବା ବାପାରେ ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନ ହେ ବାପା ଗୋଟାଏ ପଦ ଦେଖିବା କେମିତି ହେଇଛି ରାଗ ହଉଛି ଚୋଖି ଚୋଖି ଇଏ ଧନ୍ୟ ସେ ରାଜକ ଚକ ଆଜି ବିନ୍ଧାଇ ଆଜ୍ଞା ଦର୍ଶକ ମନ ନୟନ ବିଚାରକୁ ଆଣନ୍ତୁ ଏ ଯୋଉ ସତ୍ୟ ଯୁଗର ହିରଣ୍ୟକଶିପ ରାଜବାଟିଟା ଏଭଳି ହେଇଛି ବିନ୍ଧାଣୀର କି ଛୋଟ ଯୋଉ ବିନ୍ଧାଣୀ ତାକୁ ତିଆରି କରିଛି ତାକୁ ମଧ୍ୟ ଧନ୍ୟ ରେ
सौ पारु से फाटक बेस चतुर्द्वार रहिछि केसरी गज घोटक गोटे द्वार रे केसरी बोलते सिंह दीटा छिड़ा आउ गोटे द्वार रे घोड़ा दीटा छिड़ा आउ गोटे द्वार रे गज दीटा छिड़ा आउ गोटे द्वार रे सिपाही दीटा छिड़ा सिपाही हे हे से भली राज घोटक ये कही देखिब ना काही की ता मनटा आ अटकी जीव ରତ୍ନାଚନ୍ଦ୍ରପରା ମଣି ମୁକ୍ତା କେରା କେରା ମଣି ମୁକ୍ତା ରଜନୀ ଦିବସ କିଛି ନ ହୁଏ ବାରି ରଜନୀ ଦିବସ ସଭା ମଣ୍ଡପର ଶୋଭା ଦେଖିକେ ନହିବ ଲୋଭା ଏଭଳି ବିଚିତ୍ର ହେଇଛି ରତ୍ନାଚନ୍ଦ୍ରା ତ ଚାନ୍ଦୁଆ ଟଣା ହେଇଛି ମଣିମୁକ୍ତାର ଝାଲେରୀ ଝୁଲୁଛି ଏଭଳି ଜ୍ୟୋତି ବାହାରୁଛି ଆପଣ ଦିନ କେମିତି ରାତି କେମିତି ଆପଣ ଜାଣିପାରିବେନି ଜାଣିବେ କେମିତି କୃଷ୍ଣ ପ୍ରସାଦ ବସୁ ଜାଣିବେ କେମିତି ମଞ୍ଜୁଳ କବି ଯାଜପୁର ଜିଲ୍ଲା କବି ରାତି କେମିତି ଦିନ କେମିତି ତମେ ଜାଣିବ କେମିତି ଗୋଟାଏ ପଦ ଆସୁ ହେ ପୁଅ କୃଷ୍ଣ ପ୍ରସାଦ ବସୁ ଆସୁ ଲେଖିଲେ ଗୋଟାଏ ପଦ ଆରେ ଦିବସ ପଙ୍କଜ ସେ ପଙ୍କଜ ବିକସେ ରାତ୍ରେ କୁମୁଦ ଚାହିଁ ଆଜ୍ଞା ଜାଣିବେ କେମିତି କୃଷ୍ଣ ପ୍ରସାଦ ବସୁ ମଞ୍ଜୁଳ କବି ବସୁ ସାହିତ୍ୟରେ ସେ କହିଲେ ଦିବସେ ପଙ୍କଜ ଯେତେବେଳେ ସୁପ୍ରଭାତ ଆସେ ପୂର୍ବାକାଶରେ ସୂର୍ଯ୍ୟଦେବ ଉଦୟ ହୁଅନ୍ତି ଇରେ ପୁଷ୍କରିଣୀରେ ପଦ୍ମ ଫୁଲ ଫୁଟେ ଦିବସେ ପଙ୍କଜ ବିକସେ ରାତ୍ରେ କୁମୁଦ ଚାହିଁ ଯେତେବେଳେ ସନ୍ଧ୍ୟା ହୁଏ ଆଜ୍ଞା କୁମୁଦ ଦେଖି କଇଁ ଫୁଲ ସେ ପ୍ରସ୍ଫୁଟିତ ହୁଅନ୍ତି ଜାଣନ୍ତି ଯେ ସନ୍ଧ୍ୟା ହେଲା ବୋଲି ରେ ୟାକୁ ଲକ୍ଷ୍ୟ କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ କବି ତମେ ଯାହା କହିଲ ସଦ୍ୟ କିନ୍ତୁ ତମେ ମୁଁ ଟିକେ ଆଉ ଟିକେ ସର୍ଟ କରିଦେଉଛି ଗୋଟାଏ ପଦରେ ଭଞ୍ଜ କହିଲେ ବାପରେ ସେ କଣ କହିଲେ କହିଲେ ଛଦ୍ମ ନୁହଁ ହିଁ ସେ ଗୁଣ କହିଲେ ଛଦ୍ମ ନୁହଁ ସେ ଗୁଣ ସଦ୍ମ ରତ୍ନରେ ନିର୍ମାଣ କହିଲେ ଇଏ ସତ୍ୟ ସତ୍ୟ ସୁନାର ଚାନ୍ଦୁଆ ଟଣା ହେଇଛି ମଣିମୁକ୍ତାର ଝାଲେରେ ଝୁଲୁ ଏ ଭଳି ଜ୍ୟୋତି ବାହାରୁଛି ରାତି ଦିନ ଜଣାପଡ଼ୁନି ତେବେ ଜାଣିବ କେମିତି ନା ପଦ୍ମ ସକାଶରୁ ଜାଣି ଭଞ୍ଜ କହିଲେ ପ୍ରଭାତ ହେଲେ ପଦ୍ମ ଫୁଲ ଫୁଟେ ଇଏ ସନ୍ଧ୍ୟା ହେଲେ ମଳିନ ପଡ଼ିଯାଏ ପଦ୍ମ ଫୁଲ ବିକଶିତ ହେଇଥାଏ ହେଲେ ମଳିନ ପଡ଼ିଯାଏ
ପ୍ରଭାତ ହେଲେ ପଦ୍ମ ଫୁଲ ଫୁଟିଲେ ଜାଣନ୍ତି ପ୍ରଭାତ ହେଲା, ସନ୍ଧ୍ୟା ହେଲେ ମଳିନ ପଡ଼ିଗଲେ ପଡ଼ିଗଲେ ଯାହା ହଉ, ତେଣୁ ଏଇ ହିରଣ୍ୟକଶିପୁ ଶୁଣିତ କଟକର ରାଜା ରାଣୀ ନାଉଚି କୟା ପ୍ରତିବ୍ରତା ନାରୀ ସେ ଦେଖିବାକୁ କେମିତି ସୁନ୍ଦରୀ ବାପରେ ଚୈତନ ଚଣ ଜେନା ଚନ୍ଦ୍ରମୁକ୍ତି କାବ୍ୟ ଆମର ଏଇ ଗାୟକ ଜଣେ ହେ ପୁଅ ସୁନ୍ଦର ଭାବରେ ଉଲ୍ଲେଖ କରିଛନ୍ତି କେମିତିଆ ସୁନ୍ଦରୀ ସେ ଗୋଟାଏ ପଦ ଦେଖିବ ବାପରେ ପାଲା ହଉଛି ପ୍ରାଚୀନ ସଂସ୍କୃତି ଅଳଙ୍କାର ଥିବ ଇଏ ସ୍ୱର ଲାଳିତ୍ୟ ଥିବ ତାହେଲେ ଯାଇ ପାଲା ହବ ନା ଗୋଟାଏ ପଦ ଦେଖିବା ସୁନ୍ଦରୀ କହିଲେ ତିନି ପୁରେ ଛନ୍ତି ଯେତେ ସ୍ୱର୍ଗ ମର୍ତ୍ୟ ପାତଳ ତ୍ରିଭୁବନ ପରିକ୍ରମା କଲେ ଏଭଳି ସୁନ୍ଦରୀ ପାଇବେନି ଯେତେ ରମଣୀ ଅଛନ୍ତି ପୃଥିବୀ ମଧ୍ୟରେ ସମସ୍ତଙ୍କର ମଥାର ମଣି ସଦୃଶ୍ୟୁ ଦେଖିବାକୁ ଏଭଳି ସୁନ୍ଦରୀ ଆଜ୍ଞା ଇଏ ଯେତେ ପୃଥିବୀରେ ରମଣୀ ଅଛନ୍ତି ସମସ୍ତଙ୍କର ମଥାର ମଣି ସଦୃଶ୍ୟ ହଉଛି କୟାଧୁ କାହା ସହିତ ତୁଳନା କରିବା କବି ଦ୍ୱିତୀୟ ପଦରେ ଲେଖିଲେ ହେ ସୀତା ସାବିତ୍ରୀ ଅହଲ୍ୟା ସୀତା ସୀତା ରାଜୀବଲୋଚନ ରାମଚନ୍ଦ୍ର ପରମ ବ୍ରହ୍ମଙ୍କର ସ୍ତ୍ରୀ ହେଲେ କ'ଣ ହବ ଲକ୍ଷ୍ମୀ ସମ୍ପୂର୍ଣ୍ଣା ସମାନ ହେଇପାରିବେନି ଏଭଳି ସୁନ୍ଦରୀ ଆଜ୍ଞା କୟାଧୁ ସୀତା ସାବିତ୍ରୀ ବ୍ରହ୍ମାଙ୍କ ସ୍ତ୍ରୀ ସାବିତ୍ରୀ ଆଜ୍ଞା ସେ ସମାନ ହୋଇପାରିବେନି ଗୌତମ ସ୍ତ୍ରୀ ନାଇଁ ରେ ଅହଲ୍ୟା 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 ସମାନ ହେଇପାରିବେନି ଆଉ କାହା ସହିତ ତୁଳନା କରିବା ନାରୀମାନଙ୍କର ମୁଖକୁ ଚନ୍ଦ୍ରମୁଖୀ ବୋଲି କୁହାଯାଏ ହେ ଯଦି ପଡ଼ିଶା ଘରକୁ ବହୁଟି ଆସିଥାଏ ଆଜ୍ଞା ଆପଣମାନଙ୍କର ପିଲାମାନେ ଯାଇଥାନ୍ତି ଦେଖିବା ପାଇଁ ମୋ ମା ମାନେ ଯାଇଥାନ୍ତି ଦେଖିବା ପାଇଁ ଦେଖି ସାରି ପାଞ୍ଚ ମରଦରେ ପାଞ୍ଚ କଥା ପାଞ୍ଚ ମାଇ ପରେ ପାଞ୍ଚ ଯାହା ହଉ ପ୍ରଧାନ ଘରକୁ ଗୋଟିଏ ବୋହୂ ଆସିଛି ଚନ୍ଦ୍ରମୁଖୀ ଭଳି ଝିଅଟିଏ ସୁନ୍ଦରିଆ ବୋହୂଟି ଆଣିଛନ୍ତି ଆଚ୍ଛା ଆମେ ଚନ୍ଦ୍ର ସହିତ ତୁଳନା କରିବା କି ଚନ୍ଦ୍ର କ୍ଷୟ ବୃଦ୍ଧି ଯେବେ ନୁହନ୍ତା ଆଜ୍ଞା ଚନ୍ଦ୍ର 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 ସହିତ ତୁଳନା କରିବା ସେ ପୁରା ପକ୍ଷେ ଖେଳୁଛି ପକ୍ଷେ ବଢୁଛି ଚନ୍ଦ୍ରଙ୍କ ଠାରେ କଳଙ୍ଗ ଅଛି ଗୁରୁ ପତ୍ନୀକି ହରଣ କରିଥିବାରୁ ଇଏ ଚନ୍ଦ୍ର ଇଏ ମୁଖ ସହିତ ତୁଳନା ହେଇପାରିବନି କିଏ ନ ଚାହିଁବ ୟାକୁ ଯିଏ ଚାହିଁବ ରସିକ ପୁରୁଷ ହେ ହେ ଘଡ଼ିଏ କାଳ ଚାହିଁ ରହିବ ମୁଁ ତ ତାକୁ ଦେଖିଲେ ପଖାଳ ଖୋସା ଖାଲି ଖାଇଦେ ବିନା ଭଜାରେ ଗେଡ଼ୁ ହସନେ ହସ ଗେଡ଼ୁରେ ଏଭଳି କୟାଧୁ ଦେଖିବାକୁ ସୁନ୍ଦର ଆଜ୍ଞା ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ହେ ଜୀବ ପରମ ସଦୃଶ୍ୟ ସଦୃଶ୍ୟ କେହି କାହାକୁ ଛାଡ଼ି ପାରନ୍ତି ଦୈବର ଗତି ବିଚିତ୍ର ଗୋଟିଏ କଥା ଥିବ ଗୋଟିଏ ଯୋଗ ଘଟିବ ତେଣୁ ଆମେ ପାଲା ସାରି ଆସିଲେ ଭୋରୁ ଭୋରୁ ବସ୍ ପ୍ରଥମେ ଫେଲ ହେଲେ ତେଣୁ ଯାହା ଘଟିବାର ଥିବ ଇଚ୍ଛାମୟ ଇଚ୍ଛା ଇଏ ଆମ ଇଚ୍ଛା ନୁହଁ କି ଆପଣମାନଙ୍କ ଇଚ୍ଛା ନୁହଁ ସବୁ ଇଚ୍ଛାମୟଙ୍କ ଇଚ୍ଛା ଯୋଉ ଇଚ୍ଛାମୟଙ୍କ ଇଚ୍ଛାରେ ଇଏ ପୃଥିବୀ ଆତଜାତ ହଉଛି ଆମକୁ ଆଣିଲା ଏଠିକି କିଏ ହେ ବାପା ଏ ବର୍ଷା କରଉଛି କିଏ ତେଣୁ ବିଚାରକୁ ଆଣନ୍ତୁ ଏ ଯୋଉ ହିରଣ୍ୟକଶିପୁ କୟାଧୁ
स्वामी स्त्री संपर्क भितर एभली संपर्क बढ़ी केही काहाकु निमिषे छाड़ी पारंती ना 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 हेले आगिया कोलरे पुत्र संतान नाही नाही हे बापा माने ताकर पिला ना ना कर पिचिगडा ना हे हां कोन समय नष्ट करनी ना मु नष्ट कर मु आउ गुटी बडो विषय करी थांती आ भीतर को पसी आइले समय सरी गला तणु विचार को आरंतु जहा भावी थिबो से केबे हेले हेई पारिबो नाही नाही गडू गडू आसे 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 तेणु आज्ञा स्वामी स्त्री संपर्क भितर हिरण्यकशिपु कयाधु एपर्यंत पुत्र संतान हेनी पुत्र तु बाघ कुशला अभिता प्रतिव्रता पाखी पंच ललना भूमि सुना तो गौरव अधिकरु अधिक पाला देखिबा पई आमो चैनल सब्सक्राइब करंतु।